ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ଶୀଘ୍ର ଆଜି ଉଠି ପଡ଼ିଥିଲି। ସୂର୍ଯ୍ୟ ପ୍ରଣାମ କରିସାରିଲା ପରେ ଟିକେ ଭଲସେ ଏକ୍ସରସାଇଜ୍ କରିଦେଇଥିଲି, କାହିଁକିନା ଭଲସେ ଏକ୍ସରସାଇଜ୍ ନ କଲେ ଦିନଟା ଆଜ୍ଞା ଭଲରେ ଯିବନି। ସେଥିପାଇଁ ଟିକେ ଏକ୍ସରସାଇଜ୍ ଭଲସେ କରିଦେଲି। ଆସିକି ଗୁହାଳେ ଭାଇ ପହଞ୍ଚି ଯାଇଥିଲି। ଏଇଟା ଦେଖୁଥିବେ, ଯୋଡ଼େ ଗାଈ ଅଛନ୍ତି, ଛୋଟ ଗୁହାଳ। ଏହାପରେ ଯିବେ ବଡ଼ ଗୁହାଳକୁ। ଆପଣମାନେ ଦେଖନ୍ତୁ, ବଡ଼ ଗୁହାଳ ବୋଲି କେଉଁ ଭଳିଆ ସକାଳୁ ଅବସ୍ଥା ହେଇଛି ଭାଇ। 2ରୁ 5ରୁ 6 ଟୋକେଇ ଗୋବର ବାହାରିବ ସକାଳୁ। ସେଥିପାଇଁ ମୁଁ ରେଡ଼ି ବାହାରିଥିଲି କୋଦାଳ କୁଣ୍ଡ ଧରିକି। ଭଲସେ ଗୁହାଳକୁ ସଫା କରିବି। ତାପରେ ସଫା କରି ସାରିଲା ପରେ ପୁଣି ଓଳିଆ ଅଳିଟା ଷ୍ଟାର୍ଟିଂ ମୋର ହେଇଯିବ। ଓଳିଆ ଅଳି କରିଦେଇକି ଭଲସେ ପୁଣି ଭାଇ ଗାଈ ଗାଧୁଆ ଆରମ୍ଭ ହେବ। ଗାଈ ଗାଧୁଆ ପାଇଁ ପୁଣି ପାଣି ମଟର ଲଗେଇବାକୁ ପଡ଼ିବ। ଭାଇ, କେତେ କାମ ଅଛି ଗାଈ ଲଗେଇବାକୁ। ଗୁହାଳେ ମୋର 25ଟି ଗାଈ ଅଛନ୍ତି। ସମସ୍ତଙ୍କୁ ଗାଧେଇବାକୁ ମ୍ୟାକ୍ସିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ମୋତେ ସମୟ ଲାଗିଥାଏ। ଭାଇ, ଯାହା ବି ସମୟ ଲାଗି ଭାଇ, ସେବା ସକାଳୁ ଉଠିକି ଏକ୍ସରସାଇଜ୍ କେଉଁଠି ବି ମିଳିବନି। ଗୋରୁ ଗାଈଙ୍କ ସେବା କରିବା କେଉଁଠି ଆଜ୍ଞା ମିଳିବନି। ସକାଳୁ କୁଟା ନଡ଼ା ଆଣିକି ତାଙ୍କୁ ଭଲସେ ଖାଇବାକୁ ଦେବି। ତାପରେ ତାଙ୍କ ଖାଦ୍ୟ ପାଣି ପ୍ରସ୍ତୁତି ହେବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ